तो जदि कौनसी पशुजंतुंकर मृत्यु होउची सही पशुमानंकर मृत शरीरକୁ ଲୋକମାନେ ନେଇକିରି ରାସ୍ତା କଡ଼ରେ ପକାଇ ଦେଉଛନ୍ତି ଏବଂ ନଦୀ ନାଳ ପୋଖରୀରେ ଭସାଇ ଦେଉଛନ୍ତି, ଯାହାଦ୍ୱାରା ରାସ୍ତା କଡ଼ ଦୁର୍ଗନ୍ଧଯୁକ୍ତ ଏବଂ ପ୍ରଦୂଷିତ ହେବା ଦ୍ୱାରା ନଦୀ ନାଳର ଜଳାଶ୍ରୟ ଗୁଡ଼ିକ ବି ପ୍ରଦୂଷିତ ହେଉଛି। ଯେଉଁ ପଚାସଢ଼ା ଶବ ଗୁଡ଼ିକୁ ଖାଇ ବିଲୁଆ କୁକୁର ମଧ୍ୟ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ଜଳାଶ୍ରୟର ଜଳକୁ ବ୍ୟବହାର କରୁଥିବା ବିଭିନ୍ନ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ତ ବର୍ତ୍ତମାନ ଯେଉଁଭଳି ଭାବେ କ୍ଲାଇମେଟ୍ ଚେଞ୍ଜ ହେଉଛି, ତ ମଣିଷ ତ ଦୂରର କଥା, ମାନେ ପଶୁଜନ୍ତୁମାନଙ୍କୁ ବି ଖାଇବା ତ ଦୂରର କଥା, ପାଣି ଟିକେ ବି ମିଳୁନି। ସେଥିପାଇଁ ଆପଣମାନେ ଆପଣଙ୍କ ଛାତ ଉପରେ କିମ୍ବା ନିଜ ବାଡ଼ିରେ କିଛି କିଛି ପାଣି ରଖନ୍ତୁ, ଯାହାଦ୍ୱାରା ପଶୁଜନ୍ତୁ ଆଉ ଚଢ଼େଇମାନେ ପାଣି ପିଇକି ଅନ୍ତତଃ ତାଙ୍କ ଶୋଷ ମେଣ୍ଟେଇ ପାରିବେ। ତ ଏବେ ଗୋଟେ ନ୍ୟୁଜ୍ ଭାଇରାଲ୍ ହେଉଛି ଯେ ଜଣେ ଭଉଣୀ ଶୁଆ ପାଳିଥିଲେ, ତାକୁ ନେଇ ଭିଡ଼ିଓ କରୁଥିଲେ ଏବଂ ତାଙ୍କୁ ସେଇ ଶୁଆକୁ ବନ ବିଭାଗରୁ ଆସି ନେଇଯାଇଛନ୍ତି। ତେଣୁ ଆପଣମାନେ କୌଣସି ପଶୁଙ୍କୁ ନେଇ ଭିଡ଼ିଓ କରିବେ ଚଳିବ, କିନ୍ତୁ କୌଣସି ବନ୍ୟ ଜନ୍ତୁ କିମ୍ବା ଚଢ଼େଇମାନଙ୍କୁ ନେଇ କୌଣସି ଭିଡ଼ିଓ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଘରୁ ବି ସେହି ଜନ୍ତୁଟି ପଳେଇବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।